ଘୁଗୁଳୁଛି ସଂଗଠନ ଚିନ୍ତାରେ ନବୀନ, ଆସ୍ଥା ହରାଉଛନ୍ତି ଜନପ୍ରତିନିଧି ଓ ନେତା। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ିବା ପରେ ନବୀନ ଆପଣାଇଲେ ନୂଆ ଷ୍ଟ୍ରାଟେଜି ଆଉ ଓହ୍ଲାଇଛନ୍ତି ମଇଦାନକୁ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀରେ ଗଣେଶ ପୂଜା ମଣ୍ଡପ ବୁଲିଛନ୍ତି ନବୀନ ଆଉ ଏକାମ୍ରରେ ପାୱାର ଶୋ ବି କରିଛନ୍ତି, ଯାହାକୁ ବିଜେଡି ନେତାମାନେ ନିଜ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ପ୍ରଚାର ବି କରୁଛନ୍ତି। ସେପଟେ ନବୀନ ନିକଟରେ ଘନ ଘନ ବୈଠକ ବି କରିଛନ୍ତି, ମହିଳା ଛାତ୍ର ସଂଖ୍ୟାଲଘୁ ସଂଗଠନ ବୈଠକରେ ଯୋଗ ଦେଇ ବାର୍ତ୍ତା ଦେବା ସହ ନବୀନ ନିବାସରେ ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷକୁ ଭେଟୁଛନ୍ତି। ତେବେ ନିୟମିତ ବିଧାନସଭା ଯାଉନଥିବା ନବୀନ କାହିଁକି ଏବେ ନିଜେ ପାଦ କାଢ଼ିବାକୁ ବାଧ୍ୟ ହେଲେ? କୁହାଯାଉଛି ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେଡି ସୁପ୍ରିମୋ ଆପଣେଇଛନ୍ତି ନୂଆ ରଣନୀତି। ଚବିଶ ମହାବିପର୍ଯ୍ୟୟ ପରେ ସଂଗଠନକୁ ମଜବୁତ କରିବା ହେଉଛି ମୂଳ ଉଦ୍ଦେଶ୍ୟ, ମାତ୍ର ଦଳ ଭିତରର ଗୋଷ୍ଠୀ କନ୍ଦଳ ଦଳକୁ ବେଶୀ କ୍ଷତାକ୍ତ କରୁଛି। ତେବେ ବିଜେଡି ସୁପ୍ରିମୋଙ୍କ ଏଭଳି ଆଭିମୁଖ୍ୟକୁ ବିଜେପି କଡ଼ା ଭାଷାରେ ସମାଲୋଚନା କରି କହିଛି, ସତ୍ତାରୁ ଯିବା ପରେ ନବୀନ ବାବୁ ଏବେ ଭୟଭୀତ। ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ଓ ବିଜେଡିର ପୂର୍ବତନ ବିଧାୟକ ଅଶୋକ ପଣ୍ଡା। ମୁଖ୍ୟମନ୍ତ୍ରୀ କରିକି ବସେଇଥିଲେ ସେତେବେଳେ ଆପଣଙ୍କ ପାଖେ ସୁଯୋଗ, ପ୍ରଚୁର ସୁଯୋଗ ଥିଲା ଲୋକଙ୍କ ସେବା କରିବାରେ, ଲୋକଙ୍କର ସୁବିଧା ଅସୁବିଧା ବୁଝିବାରେ, କିନ୍ତୁ ସେତେବେଳେ ଆପଣମାନେ ଲୋକଙ୍କୁ ଭେଟିଲେ ନାହିଁ। ଆପଣଙ୍କ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଆପଣଙ୍କୁ ଭେଟିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ଫେରିଛନ୍ତି, ବହୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କିନ୍ତୁ ଆଜି ଯେତେବେଳେ ଆପଣ ବିରୋଧ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ସେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଏହା ଏକ ହାସ୍ୟାସ୍ପଦ କଥା। ରାଜନୀତିରେ ହାର ଜିତ୍ ରହିଛି, କିନ୍ତୁ ଆପଣ ଭୋଟ ପ୍ରତିଶତ ଦେଖନ୍ତୁ ବିଜେଡି କେତେ ପାଇଛି, ସେଇଟା ବି ଆପଣ ହିସାବ କରିବେ ନା। 51 ଜଣ ବିଧାୟକ କିଛି କମ୍ ନୁହନ୍ତି, ଭୟ ଘାଲିଲାଣି। ଭୟ ଘାଲିଲାଣି ତ କାଲି ଲୋକଙ୍କ ଭିତରେ ଠିଆ ହେଇ ରହିଲେ ଗଲେ ଇଏ ସେଠି ତ ଭୟ ଲାଗୁନଥିଲା। ଯିଏ କହୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି, କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ବିଜେଡିରେ ଯେ ଏବେ ସବୁକିଛି ଠିକ୍ଠାକ୍ ଚାଲିନି ତାହା ସମସ୍ତଙ୍କୁ ଜଣା, ଏହାକୁ ନେଇ ଦଳ ଭିତରୁ ବି ସ୍ୱର ଉଠିଛି। ଗତକାଲି ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଥିଲେ, ଅନ୍ୟ ବ୍ୟକ୍ତିବିଶେଷ ଦଳ ଛାଡ଼ିବା ଭିନ୍ନ, କିନ୍ତୁ ସାଂସଦମାନେ ଦଳ ଛାଡ଼ିଲେ ପ୍ରଭାବ ସଂଗଠନ ଉପରେ ନିଶ୍ଚିତ ପଡ଼ିବ, ଦଳ ଆତ୍ମନିରୀକ୍ଷଣ କରିବା ଆବଶ୍ୟକ। ସେପଟେ ଏବେ ବି ଦଳରେ ପାଣ୍ଡିଆନ ବବି ଯୋଡ଼ିଙ୍କ ଦବଦବା ରହିଛି, ସେଥିପାଇଁ ଶଙ୍ଖ ଭବନଠାରୁ ଆରମ୍ଭ କରି ନବୀନ ନିବାସ ବୈଠକ ଯାଏଁ ସବୁଠି ନିର୍ବାଚନ ବିପର୍ଯ୍ୟୟ ପାଇଁ ଏ ଦୁହିଁଙ୍କୁ ଦାୟୀ କରୁଛନ୍ତି ଯୁବ ଓ ବରିଷ୍ଠ ନେତା। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଦଳ ଏବେ ଦିଶାହୀନ ଆଉ ଏହି ନୂଆ ଷ୍ଟ୍ରାଟେଜି ଦ୍ୱାରା ବାର୍ତ୍ତା ଦେବାକୁ ଚାହୁଁଛି ଯେ ନବୀନଙ୍କ ଲୋକପ୍ରିୟତା ଏବେ ବି ଅତୁଟ ରହିଛି। ଏଇ ଯେଉଁ ବିପର୍ଯ୍ୟୟ ପରେ ଦଳର ଯେଉଁ ଅବସ୍ଥା ବର୍ତ୍ତମାନ ବିଜେଡ଼ିରେ ହେଇଛି ଏବଂ ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି, ଏଇ ଯେଉଁ ଅବସ୍ଥା ତାକୁ ଦେଖି ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ ଛନକା ପଶିଯାଇଛି, ରାସ୍ତାରେ ଆଣିବା ପାଇଁ ଯେଉଁ ପଦକ୍ଷେପ ନେବା ଦରକାର ସେ ପଦକ୍ଷେପ ନେବାରେ କେଉଁଠି ନା କେଉଁଠି ସେ ଢିଲା କରିଦେଇଛନ୍ତି। ସେ ପୂଜା ମଣ୍ଡପ ବୁଲିଗଲେ ଯେ ଅଧିକ ଲୋକପ୍ରିୟତା ବଢ଼ିଯିବ ସେଇଟା କଥା ନୁହେଁ, କଥା ହେଉଛି ସାଂଗଠନିକ ପୁନର୍ବିନ୍ୟାସର ଆବଶ୍ୟକତା ରହିଛି। ଆସନ୍ତା ମାସରେ ବିଜେଡି ଜନସମ୍ପର୍କ ଯାତ୍ରା ଆରମ୍ଭ କରିବାକୁ ଯାଉଛି ଆଉ ସକ୍ରିୟ ଭାବେ ନବୀନ ବି ଏଥିରେ ସାମିଲ ହେବେ। ଦେଖିବାର କଥା ବିଜେଡିର ଏହି ଥିଓରି ଦଳକୁ କେତେ ସଂଗଠିତ କରି ରଖିପାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।